ଆସ ଚାଲ ହେଇଗଲା ଆଜି ସାରଙ୍କ ମଞ୍ଜାକୁ ଖେଳ ଚାଲ ଯିବା ଏଇଆଡୁ ପଳେଇ ଆସ ସାର କଣ ଭଲ ଲାଗୁଛି କୁକୁଡ଼ା ମୁଁ କିଣିକି ଆଣିଥିଲି ନା ମା ତ ଟିକେ ଅଧିକ ଦେବେ ପାସ୍ କରେଇ ଦେବି ଆଉ ଆଜି କୁକୁଡ଼ାଟା ରେଡି ହେଇଗଲା ଦେଶୀ କୁକୁଡ଼ା ଭଲ ଟେଷ୍ଟ ଲାଗୁଥିଲା ତମ ଗାଈକି ଯାଇଥିଲେ ତମ କୁକୁଡ଼ା ବନ୍ଧା ହେଇଥିଲା ତାକୁ ନେଇକି ଚୁନା ମାଛ ଚାଇଲେ ତାକୁ କାଟିଲେ ରୋଷେଇ କଲେ ଆମେ ଖାଇଲୁ କହିଲେ ତମକୁ କହିଦେବ ତାର ନେଇ କହିବ ଆମ କୁକୁଡ଼ା ଆଣିଥିଲେ ତମ କୁକୁଡ଼ା ଇଏ ଆଣିଥିଲେ ନାଇଁ ତମ କୁକୁଡ଼ା ଆଣିଥିଲେ ମୁଁ କହିଦେଲି ନ କହିବାକୁ ସାରଙ୍କୁ ଯାଇକି କହିଦେଲା ଆଜି ତା ଗାଣ୍ଡିରେ ଏଇ ଗୋଟାକୁ କାଲା ତେତେ କୁହାଇଥିଲା ସାରଙ୍କୁ କହିବୁନୁ ଏଠି ତମେ ତ ମତେ କହିଲ ମୁଁ ତ ଯାଇ କହିଲି ଆରେ କାଲା ତମର ସୁଗାର ଥିଲା ପରୀକ୍ଷା କଥା ଆଧା ସୁଗାର ଆରେ ମାନସ ମାନସ ଆରେ ଆଉ ବର୍ଷା କେତେ ଶୀଘ୍ର ପଳେଇଲାଣି ନାଇଁ କଣ କିରେ ବାଳ ଏତେ ଶୀଘ୍ର ପଳେଇଲା ଆରେ ଆମେ ପଢିଲେ ତ ଦେଖିବା ଆରେ ତୁ ତ ହେଲେ ପଢିଛୁ ମୁଁ ତ ନିର୍ମଳା କି ପଢେନି ଆରେ ତୁ ତ କିଛି ପଢିନି ଜମା ଖାଲି ପଢିଛ प्रकाश पाई चलित वर्ष मैट्रिक रिजल्ट आलोचना ତମର ଆଜି ମାଟ୍ରିକ ଭଳିଆ ଫଳ ବାହାରିଛି ହଁ ଦେଖିଲୁ ତୋ ନା କଣ ଦେଖିଲୁ ମା ଯାଇଥିଲା ମୁଁ ତିତି ନାଇଁ ତ ନା ନାଇଁ ଫଳ ବାହାରିଛି ପାସ୍ ହେଇଥିଲୁ ଦେଖିକି ଗଲେ ଆମେ ପାସ୍ ଆମେ ପାସ୍ କଲି ଆମେ ପାସ୍ କରୁଛୁ ତମେ ପେଲେ ମୁଁ ଦେଖିକି ଆଇଛି ତମେ ପେଲେ ନା ମୁଁ ମନ୍ଦିରରେ ନଡିଆ କଦଳୀ ଦେଇଛି ତମେ ପେଲେ ମୁଁ ପାସ୍ କଲି ବର୍ଷକ ଯାକ ମୁଣ୍ଡିଆ ମାରିଥାଏ ସେମାନେ ପାସ୍ କରିଗଲେ ଏ ବ୍ଲାକ୍ ବୋର୍ଡରେ ବାହାରିଛି ବୋଧେ ଶଳା କିଏ ନେଖିଯିବେ ଆମେ ଟିଭିରେ ଯାଉଛୁ ଚାଲ ଦେଖିବା ଆମେ ତାହେଲେ ବାଳ ସେମାନେ ସବୁ ପାସ୍ କରିଗଲେ ମୁଁ ବାଳ ପାସ୍ କରିପାରିଲିନି ସେମାନେ ବାଳ ମୁଁ ଫେଲ୍ ହେଇଗଲି ନାଇଁ ବାଳ ମାନେ କୁତୁକୁତିଆ ବୟସରେ କୁତୁକୁତିଆ ହେଇ କଲେଜ ଯିବେ ନା ବାଳ ଆଉ ଏ ଜୀବନ ରଖି କିଛି ଲାଭ ନାହିଁ ମୁଁ ଡେଇଁବି ମୁଁ ଆଜି ଡେଇଁବି ଦୋଷ ଠାରୁ ବଳି ଗଲା ତୋର ଏଇ ଶାସ୍ତି ସରିଗଲା ତୋର ମୋର ଦୋସ୍ତି ସରିଗଲା ତୋର ମୋର ଦୋସ୍ତି ସରିଗଲା ତୋର ମୋର ଦୋସ୍ତି ମାନସ ମାନସ ତୋର ଇଚ୍ଛା ହବନି
ଆରେ ତୁ ଯଦି ମାଟ୍ରିକ ପାସ୍ କରିବୁ ଆମେ ସମସ୍ତେ କଣ କରିବେ ଆଉ ସମସ୍ତେ ବିଲ କାମ କରିବ କିଏ? ତାହେଲେ ତୁ କହୁଛୁ ମୁଁ ବିଲ ଚାଷ କରିବି ମୋର ବିଲ ନାହିଁ। ତୁ ବ୍ୟସ୍ତ ହନି ସାଙ୍ଗ ତତେ ମୁଁ 10 ମାଣେ ବିଲ ଦେବି 10 ମାଣ ପାଇବନି ତତେ ଆଉ 20 ମାଣେ ଦେବି ଆଉ କଣ ହଳ କରିବାକୁ ବଳଦ ସବୁ ତତେ ଯୋଗାଇ ଆମେ ଦେବି। କଣ ଦେଖି କୁକୁତିଆ ସେ କୁକୁତିଆ କାମ କରିବୁ? ହଁ ସବୁ ଇଏ କଲେଜ ଯାଇକି ହୁତୁଟିଆ କାମ କରିବେ ମୁଁ ବିଲରେ କଣ କୁତୁକୁତିଆ କାମ ତତେ କରିବି? ପଇସା ଦେଇକି ପାସ୍ କରେଇ ଦେବି ଆଉ କଣ ଅଛି? ହଁ ତାହେଲେ ରେଡି तो मैट्रिक आज दिन पास कर काली करू किंतु आत्महत्या एक जघन्य पाप। भगवान हमको आखि नाक कान गोड़ कर्म करने हारी गले पुणी थे जीतवा किंतु आत्महत्या करवानी आत्महत्या करने एक महाबड़ पाप जहाँकि जघन्य हत्या संगे तू पुणी थे चेष्टा कले निश्चित भाव पास कर किंतु तो जीवनटा थरे गले आ पुनर्बार मिल प्लीज बंधु मैंने जिते बड़े भी खराब समय आसवे से भाव खराब समय पर भल समय निश्चित आसवे। दयाकोरी केही भी आत्महत्या करतुनि आम तरफ अनुरोध। जय जगन्नाथ सांग मैंने आउ मैट्रिक फेल भिडियोटी बनईचु बहुत कष्ट बनईचु माने कष्ट ठू बहुत कष्ट पूरा बनईचु आउ ए भिडियोटी देख तुम पिला दिन जो फिलिंग्स थिला स्कूल ड्रेस रे कॉलेज जाउथिला आंब चोरी करथला बहुत प्रकार भिडियो को नेकी ए भिडियोटी बनईचु आपण माने ए भिडियो देखंतु आम पूर्व भिडियोटी जेमति आपण भल पाइबा देइथिले ए भिडियो रे हम चाहूछु हम भल पाइ मिलिबेटी लाइक करंतु कमेंट करंतु शेयर करंतु सब्सक्राइब करंतु निश्चित भाव रे आ पर भिडियोटी निश्चित भाव हम अनुरोध करूछु आपण माने हम कमेंट बॉक्स देबे हम को टाइप रे भिडियो बनेबी हम आपण मानटू मत हम देबेटी कमेंट आपण माने हम से लाइक कमेंट शेयर विप्लव देबे जय जगन्नाथ दिन रात एक ही काम